SSC ପିଲାମାନଙ୍କ ପାଇଁ ଯେଉଁଟାକି ଦଶମ ପିଲା ଆମର ଯେଉଁଟା ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯେଉଁମାନେ ଦେବେ ସେ ପିଲାଙ୍କ ପାଇଁ ଟପ୍ କୋଶ୍ଚିନ୍ ଯେଉଁଟାକି ତାଙ୍କର ପ୍ରାକ୍ଟିସ୍ ସେଟ୍ ତାର ପ୍ରଶ୍ନ ତାର ଉତ୍ତର ମୁଁ ତୁମମାନଙ୍କ ପାଖକୁ ନେଇ ଆସିଛି, କାରଣ କଥା ଦେଇଥିଲି ତୁମମାନଙ୍କୁ ତୁମମାନଙ୍କର ପରୀକ୍ଷାରେ ଯାହା ବି କିଛି କୋଶ୍ଚିନ୍ ଆସିବ, ତୁମେମାନେ ବୋର୍ଡ଼ ପରୀକ୍ଷାରେ ତୁମର ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁ ରହୁଛି ସେଥିରେ ଯେଉଁଟା ଆପିୟର୍ କରିବ ଯେଉଁ କୋଶ୍ଚିନ୍, ତାର ପ୍ରଶ୍ନପତ୍ର, ଏଇଭଳି ଭାବେ ମୁଁ ଚାରୋଟି ସେଟ୍ ତୁମମାନଙ୍କ ପାଖକୁ ଆଣିବି। ପ୍ରତିଟି ସବଜେକ୍ଟର ଚାରି ଚାରିଟା ଲେଖା ସେଟ୍ ଆଣିବି, ତାର ପ୍ରଶ୍ନ ଆଣିବି, ତାର ଉତ୍ତର ବି ତୁମମାନଙ୍କୁ ଦେବି, ଯେଉଁଟାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ରହିବ। ଆଉ ଆର PDF ଆକାରରେ ମୁଁ ତୁମମାନଙ୍କୁ ଦେବି। ତୁମେମାନେ ମୋର ହ୍ୱାଟ୍ସଆପ୍ ନମ୍ବର 7894928042କୁ ମେସେଜ୍ କରିବ, ଆଉ ମୁଁ ତୁମମାନଙ୍କୁ PDF ବି ଦେଇଦେବି। ଆଉ ତା ସହିତ ପ୍ରତିଟି ଭିଡ଼ିଓକୁ ତୁମେମାନେ ଦେଖ, ଦଶମ ଶ୍ରେଣୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଖକୁ ନେଇ ଆସିବି। ଏଇଭଳି ଭାବେ ସାତଟି ତୁମର ଯାହା ବି ସବଜେକ୍ଟ ଅଛି, ହିନ୍ଦୀ ସାଂସ୍କ୍ରିଟକୁ ବି ମିଶାଇ ସବୁଯାକ ସବଜେକ୍ଟ ତୁମମାନଙ୍କ ପାଖକୁ ମୁଁ ନେଇ ଆସିବି। କେବଳ ଆପଣମାନେ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ଆପଣମାନଙ୍କର ବନ୍ଧୁ ପରିବାର ଆପଣଙ୍କର ସାର୍ମାନଙ୍କ ସହିତ ବି ସେୟାର କରନ୍ତୁ। ସବୁ ପିଲା ଜାଣନ୍ତୁ କି କୋଶ୍ଚିନ୍ କେମିତି କେଉଁଭଳି ଭାବେ ପଡ଼ିବ, କ'ଣ କ'ଣ ଟପିକ୍ ରହିବ, ସିଲାବସ୍ କେମିତି ରହିବ, ଆଉ କେମିତି କଲେ ଆମେ ଭଲ ଆଚିଭ୍ କରିପାରିବା, ଭଲ ସ୍କୋର ରଖିପାରିବା, ଆଉ ଟପ୍ 10 ଯାଇପାରିବା, ଓଡ଼ିଶାର ନାଁ ରଖିବା। ଏଇଭଳି ଭାବେ ତୁମମାନଙ୍କ ସହିତ ମୁଁ ରହିବି। ଆଉ ତୁମମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଏଇଭଳି ଭାବେ କୋଶ୍ଚିନ୍ ମୁଁ ସବୁ ଯାଙ୍କର PDF ତୁମମାନଙ୍କ ପାଖକୁ ଦେଇଦେବି ଖୁବ୍ ଜଲ୍ଦି। ତେଣୁକରି ତୁମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ, ଆଉ ହ୍ୱାଟ୍ସଆପ୍ରେ ମୋ ସହିତ ଯୋଡ଼ି ହେଇକି ରୁହ। ମୁଁ ପ୍ରତିଟି ଦିନ ଅପଡ଼େଟ୍ ଦେଉଛି, ଆଉ ପ୍ରତିଟି ବିଷୟର ମୁଁ PDF ବା ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଟ୍ ଏର କୋଶ୍ଚିନ୍, ଆଉ ସେଟ୍ ଏର କୋଶ୍ଚିନ୍ ଦେଖିସାରିଲା ପରେ ଆପଣମାନଙ୍କୁ ଏ ଆନ୍ସର୍ ବି ମିଳିଯିବ। ବାସ୍ ଆପଣ ଫାର୍ଷ୍ଟ ପ୍ରାକ୍ଟିସ୍ କରନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଉତ୍ତର ମିଳେଇ ଦିଅନ୍ତୁ। ମୁଁ ଉତ୍ତର ବି ତୁମମାନଙ୍କ ପାଇଁ ଦେଇଛି, ଯେଉଁଟାକି ତୁମକୁ ସୁବିଧା ହେବ, ଆଉ କୋଶ୍ଚିନ୍ ବି ତୁମମାନଙ୍କୁ ଦେଉଛି। ଏମିତି ସବୁ ସେଟ୍ର ମାନେ ସବୁ ବିଷୟର ଚାରି ଚାରିଟା ସେଟ୍ ଦେବି, ABCD। ବର୍ତ୍ତମାନ ଇଂଲିଶର ଏ ସେଟ୍ ଆପଣମାନେ ଦେଖୁଛନ୍ତି, ସେହିପରି ବି ସେଟ୍, ସି ସେଟ୍, ଡି ସେଟ୍ ବି ଆସିବ। ବାସ୍ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କର କମେଣ୍ଟ ଦରକାର। ଧନ୍ୟବାଦ।